ଏବେ ଯିବା ମାଆଙ୍କ ପାଖକୁ ଯିବା। ମାଉସୀ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ସୌମ୍ୟଙ୍କ ମାଆ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ରିଆକ୍ସନ୍ ନେବା ଏବଂ ଜାଣିବା ପ୍ରକୃତରେ କ'ଣ ଘଟଣା ହୋଇଥିଲା। ମାଉସୀ, ଆପଣଙ୍କୁ ପ୍ରଥମେ କିଏ କହିଲେ ଯେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଯାଇଛି ବା ସେ ପୋଡ଼ି ହୋଇଯାଇଛନ୍ତି, ଏ କଥା ଆପଣଙ୍କୁ ଫୋନ୍ କରି କିଏ ପ୍ରଥମେ ଜଣାଇଲେ? ଝିଅର ମାଆ। କେତେବେଳେ? ବିଦ୍ୟାର ମାଆ ମୋ ପାଖକୁ ଫୋନ୍ କଲା 9:30। ବିଦ୍ୟା ଫୋନ୍ କରିକି କହିଲା, ରମଣୀ ସୌମ୍ୟର ନିଆଁ ଲାଗିଯାଇଛି, ଆମେ ଯାଉଛୁ ବାପ ମା ଦି ଜଣ। ମୁଁ କେମିତି ଲାଗିଲା ନା ମୁଁ କହିପାରିବି। ସେଠୁ ମୁଁ ଆମ ଘରକୁ ଫୋନ୍ ଲଗେଇନି, ଆମ ମୋ ଭାଇ ଭାଉଜ ସବୁ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ବାହାରିଗନୁ, ଗାଡ଼ି ଡାକିକି ଆମେ ବାହାରିଗନୁ। ଆମେ ଯାଇକି ଭଦ୍ରକ ବାହାରେ ପହଞ୍ଚିଛୁ, ଜଣେ ଫୋନ୍ କଲା, ଆମ ବୋଉ ବି ଫୋନ୍ କରିଛି, କଲା ପରେ ମା ତମେ ଆସିକି କେଉଁଠି ହେଲଣି? ମୁଁ କହିନି ଆମେ ଆସିକି ଧଇନୁ ଭଦ୍ରକ। ସେଠୁ ତା ହାତରୁ ଜଣେ ନେଇକି ସେ ମ୍ୟାଡ଼ାମ୍ କହୁଛି, ମୁଁ ତାର ଭାଉଜ, ତମେ ଆସି କେଉଁଠି ହେଲଣି? ନା ବ୍ରହ୍ମପୁରରୁ ତ ଡିସଚାର୍ଜ କରିଦେବେ, ଆଉ କେଉଁଠି ପଠେଇବେ କ'ଣ କରିବେ, ତମେ କେଉଁଠି ଆସି ପହଞ୍ଚିଲଣି? ସେଇଥିପାଇଁ ମୁଁ ତମକୁ ଜଣଉଛି। କହିନି ଆମେ ତ ଆସି ଭଦ୍ରକ ପହଞ୍ଚିନୁ। ସେଇଠୁ ଫୋନ୍ଟା ରଖିଦେଲା। ତାପରେ ତା ମା ବାପ ଆଉ ଫୋନ୍ କରି ପଚାରିଲେ ଯେ ସେ ଯାଇକି ଏଠି ପହଞ୍ଚିଗଲେଣି, ସେ ଭଦ୍ରକ ପହଞ୍ଚିଲେଣି। ସେଠୁ ଆମେ ଗନୁ, ଯାଇକି ପହଞ୍ଚିନୁ କେଉଁଠି, ଭୁବନେଶ୍ୱର ଆଗରେ ଯାଇ ପହଞ୍ଚିଲୁଣି। ତା ବାପ ପଛ ଆଡ଼ୁ ଯାଇ ଫୋନ୍ କଲା, ତମେ କେଉଁଠି ପହଞ୍ଚିଲଣି? ସେଠୁ କହିଲେ ଆମେ ତ ଆଗକୁ ପଳେଇ ଆସିଲୁଣି, ନା ସିଏ ଏଇକିନା ଭୁବନେଶ୍ୱର ନା ବ୍ରହ୍ମପୁରରୁ ପଳେଇ ଆସୁ, ନା ତା ବାପ ଆଗରେ ଫୋନ୍ କରିକି କହିଲା ଯେ ସେ ବ୍ରହ୍ମପୁରରୁ ନେଉଛନ୍ତି, ଆଉ ତମେ ହଉଛି ଚାଲ ଆମେ ଆଗକୁ ପଳେଇଲୁ। ଆଗକୁ ଯାଇ ସେଠି ପହଞ୍ଚିଲା ପରେ ଫେର ତା ବାପ ଫୋନ୍ କରି କହିଲା, ନା ସେ ବ୍ରହ୍ମପୁରରୁ ନେବେନି, ପଳେଇ ଆସୁଛନ୍ତି, କଟକ ଆଣିବେନି, ଆପଣ ପଳେଇ ଆସନ୍ତୁ, ଆମେ କଟକ ଯିବୁ। ସେଠୁ ଆମେ ଫେରି ଏବେଡ଼େ ବୁଲିକି ଫେରି ଆସିନୁ। ଏ ଆମ ପଛରେ ଥାନ୍ତି ନାହିଁ, ମୁଁ କହିପାରିବିନି, ମୋର ବି ସେନ୍ସ ନଥାଏ ଯେତେବେଳେ। ଏ ମୋ ଭାଇ ତାର ଫୋନ୍ କରୁଥାଏ, ତା ସେଇଆକୁ ଫୋନ୍ କରି ସେ କହୁଥାଏ। ଆମେ ଆସିକି ଭଦ୍ରକରେ ପହଞ୍ଚିନୁ 5:00 ବେଳେ, ନା କଟକରେ ଆସି ପହଞ୍ଚିନୁ 5:00 ବେଳେ। ଆମେ 5:00 ବେଳେ ପହଞ୍ଚିଛୁ, ଅପେକ୍ଷା କରୁଛୁ, ସେ ତାଙ୍କର ଫୋନ୍ କରୁଛନ୍ତି କେଉଁଠି ହେଲେ କେଉଁଠି ହେଲେ। ସେ ଆସିକି ପହଞ୍ଚିଲେ ଏଇ ଯାଉଛନ୍ତି ଏଇ ଯାଉଛନ୍ତି ବୋଲି କହିକି ଆସିକି 7:30 7:30 ଆସିକି ପହଞ୍ଚିଲେ। 7:30 ଯେତେବେଳେ ଆସିକି ପହଞ୍ଚିଲେ, ସେତେବେଳେ ଯାଇକି ପଛପଟରୁ ସେ ଆମ୍ବୁଲାନ୍ସର ପଛପଟରୁ ଟେକି ଦେଲା ପରେ ମୋର ଚକା ଛାଡ଼ିଗଲା। ଦେଖିଲା ବେଳକୁ ସେ ଛୁଆର କିଛି ନାହିଁ, ଖାଲି ଏତିକି ଜାଣିବା ପାଇଁ ଚାହିଁବି, ଡିଏଫଓଙ୍କ ସହିତ ଆପଣଙ୍କ ବୋହୁଙ୍କ ସମ୍ପର୍କ କଥା ଯୋଉ ଆପଣ ଅଭିଯୋଗ ଆଣୁଛନ୍ତି, ଏ ସମ୍ପର୍କରେ ଆପଣ କେବେ ଜାଣିଲେ? ଏବେ ଫୋନ୍ କଲେ କି ସୌମ୍ୟ କହିଲେ, ନା ଆଗରୁ ଆପଣଙ୍କର ସନ୍ଦେହ ଥିଲା ସେ ଡିଏଫଓଙ୍କୁ ନେଇକି? ମୁଁ କାହିଁ ଆଗରୁ ଆଉ ଜାଣିବି, ସିଏ ମତେ କହିଲା ପରେ ମୁଁ ଜାଣିନି, ସେଇ ଏପ୍ରିଲ ମାସ ମତେ କହିଛି ଆଉ, ଦେଇତା ପରେ କହିଲା ମତେ। ସେ ସେଠି ବହୁତ ଯନ୍ତ୍ରଣା ଦଉଛନ୍ତି। ଆପଣମାନେ କେବେ ବିଦ୍ୟାଭାରତୀଙ୍କୁ ଡାକିକି ବା ତାଙ୍କୁ ବସେଇକି ଆଲୋଚନା କରିଛନ୍ତି ବୁଝାମଣା ପାଇଁ, ମାନେ ତାଙ୍କ ଭିତରେ ମ୍ୟୁଚୁଆଲ କରିବା ପାଇଁ କେବେ କଥାବାର୍ତ୍ତା କରିଛନ୍ତି? ଏଇ ସମ୍ପର୍କ କେବେ ଉଠିଛି ବୋହୁଙ୍କ ଆଗରେ? ମୁଁ ତାକୁ କିଛି କହିନି, ସେ ତ ପଳେଇଲାଣି ମାଘ ମାସରୁ, ଫେବୃଆରୀ ମାସ ଲାଷ୍ଟରୁ ସେ ପଳେଇ ଯାଇଥିଲେ, ଫେରି ଏଇ ଆସିଥିଲେ ଜୁନ ମାସ। ଏ ସମ୍ପର୍କରେ କେବେ କଥା ହେଇନି? ସେ ପୁଅ ମଗତି ମୁଁ ପଳେଇଥିନି ବଡ ପୁଅ ପାଖକୁ। ଓକେ ଓକେ, ବହୁ ସାଙ୍ଗରେ କଥା ହେଇନି ମୁଁ ସବୁବେଳେ, ସିଏ ପୁରା ମତେ କହିବ ସିଏ ହଉଛି ଭଲ ହେଇଯିବ। ଓକେ ମାସୀ, ମାସୀ ଆପଣଙ୍କୁ ଭଲ ହେଇଯା, ଆପଣଙ୍କର ପୁଲିସ ଉପରେ ବିଶ୍ୱାସ ଅଛି ଯେ ପୁଲିସ ଆପଣଙ୍କୁ ନ୍ୟାୟ ଦେବ, ଯେଉଁମାନଙ୍କୁ ଆପଣଙ୍କ ଏମିତି କାଣ୍ଡ ଘଟିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବ, ପୁଲିସ ଉପରେ ଆପଣଙ୍କର ବିଶ୍ୱାସ ଅଛି? ପୁଲିସ ଉପରେ ମୋର ବିଶ୍ୱାସ ଅଛି, ମୋର ମୋ ଛୁଆ ତ ଚାଲି ଯାଇଛି। ଓକେ, ପୁଲିସ ଉପରେ ବିଶ୍ୱାସ ଅଛି। ଶ୍ରୀଯୁକ୍ତ ପାର୍ଥସାରଥି ନାୟକ, ଆପଣଙ୍କ ରିଆକ୍ସନ ନେବି। ଏ ଏଗ୍ରିମେଣ୍ଟ ସମ୍ପର୍କରେ ଆପଣ ଜାଣିଥିବେ, ଉଣା ଅଧିକ ଆପଣ ଜାଣିଥିବେ, ଏ ଏଗ୍ରିମେଣ୍ଟଟା ପ୍ରକୃତରେ କ'ଣ, ଏମିତି କିଛି ଏଗ୍ରିମେଣ୍ଟ ହେଇପାରେ, ମାନେ ଏଇଟା କୋର୍ଟ ଅଫ୍ ଲ'ରେ ଏଇଟା ଭଏଡ୍ ହବ ଏମିତି ଏଗ୍ରିମେଣ୍ଟ? ଦେଖନ୍ତୁ, ଗୋଟେ ମୋ ଉପସ୍ଥିତିରେ ଗୋଟେ ଏଗ୍ରିମେଣ୍ଟ ସିଜ୍ ହେଇଥିଲା ସୌମ୍ୟରଞ୍ଜନଙ୍କର ଅଫିସିଆଲ କ୍ୱାର୍ଟରରୁ,
ଯେଉଁଥିରେ କି ଲେଖା ହେଇଥିଲା ଯେ ସୌମ୍ୟ ତାଙ୍କର ସମସ୍ତ ଦରମା ଆଉ ସମସ୍ତ ସମ୍ପତ୍ତି ଆଜ୍ଞା ସେଟା ତାଙ୍କ ସ୍ତ୍ରୀକି ଦେଇଦେବା ପାଇଁ ଚାହୁଁଛନ୍ତି। ଆଜ୍ଞା ଆଜ୍ଞା ହଁ 58 ଟାଉନ ଆଜ୍ଞା ଏଗ୍ରିମେଣ୍ଟ ମଧ୍ୟ ସେ ଏଗ୍ରିମେଣ୍ଟ ମଧ୍ୟ କାହାରି ଦସ୍ତଖତ ନଥିଲା କରେକ୍ଟ ଗୋଟେ ଜେରକ୍ସ କପି ଥିଲା। ଆଜ୍ଞା ଆଜ୍ଞା ଆପଣଙ୍କ ଠାରୁ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହୁଁଛି ଗୋଟେ ଏଗ୍ରିମେଣ୍ଟ ପୁଣି କ'ଣ ମିଳିଛି ଯେଉଁଥିରେ କି ତାଙ୍କ ଭିତରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ ରହିବ ନାହିଁ ବୋଲିକି ମାଉସୀ କଥା କହୁଛନ୍ତି ହେଇଛି ମାଉସୀ କଥା କହୁଛନ୍ତି ମାଉସୀ କଥା କହୁଛନ୍ତି ମୋର ବ୍ୟକ୍ତିଗତ କିଛି ହଁ ମୋର ବ୍ୟକ୍ତିଗତ ତାପରେ କିଛି ନଲେଜ ନାହିଁ। ଆଜ୍ଞା ସେ ଏଗ୍ରିମେଣ୍ଟ କେବେ ତିଆରି ହେଲା କେଉଁଠୁ ପରଚେଜ ହେଇଥିଲା ସେ ଷ୍ଟାମ୍ପ ପେପର କିଏ ପରଚେଜ କରିଥିଲା ୟାକୁ ସବୁ ନ ଜାଣି ଯେ ଏଭଳି ତାପରେ ଗୋଟେ ଉତ୍ତର ଦେବା କିଛି ନାହିଁ। ଜଣେ ଆଇନଜୀବୀ ହିସାବରେ ସୁକ୍ତ ନାୟକ ଜଣେ ଆଇନଜୀବୀ ହିସାବରେ ଜଣେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଏଗ୍ରିମେଣ୍ଟ ହେଇପାରିବ କି ଯେ ବର୍ଷେ ପର୍ଯ୍ୟନ୍ତ ସମ୍ପର୍କ ରଖିବେନି କି ପତି ପତ୍ନୀ ଭଳି ଚଳିବେନି ଏମିତି ଏଗ୍ରିମେଣ୍ଟ ହେଇପାରିବ? ସେ ମ୍ୟାରେଜଟା ଟୋଟାଲି ତାହେଲେ ମ୍ୟାରେଜ ଯଦି କନଜ୍ୟୁମେଟ୍ ହେଇନାହିଁ ତାହେଲେ ସେଟା ମ୍ୟାରେଜ କେମିତି କୁହାଯିବ? କରେକ୍ଟ ଯଦି ସେମିତି ଗୋଟେ ଏଗ୍ରିମେଣ୍ଟ ହେଇଛି ତା ବଳରେ ସେମାନଙ୍କ ଭିତରେ କୌଣସି ସମ୍ପର୍କ ନାହିଁ ତାମାନେ ମ୍ୟାରେଜ କନଜ୍ୟୁମେସନ ହେଇନାହିଁ ତାହେଲେ ସେଟା ମ୍ୟାରେଜ ବୋଲି କୁହାଯାଇପାରିବ ନାହିଁ। ଫ୍ରମ୍ ଦି ଭେରି ବିଗିନିଂ ଗୋଟେ ଗୋଟେ କନ୍ସପିରେସି ଭଳିକା ଏଟା ଲାଗୁଛି କାହିଁକି କେଉଁ ପରିସ୍ଥିତିରେ ଏଟା ଏମିତି ହେଇଛି ସେ ବିଷୟରେ ମୋର ବ୍ୟକ୍ତିଗତ କିଛି ମାନେ ମାନେ ନଲେଜ ନାହିଁ। ଆଜ୍ଞା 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 କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଠିକ ନଥିଲା। ଆଜ୍ଞା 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 ଆଉ ଯେଉଁ ଆପଣ କଥା କହୁଛନ୍ତି ଯେ ଯେଉଁ ମୋର ସମ୍ପତ୍ତି କଥା ଯେଉଁ ଆପଣ କହୁଛନ୍ତି ଯେଉଁଟା ସିଜ୍ ହେଇଥିଲା ଏଇଟା ସେଇ ଏଗ୍ରିମେଣ୍ଟଟା ମୋ ହାତରେ ଅଛି ସେଠି ଯେଉଁ ଲେଖିଛନ୍ତି ମୁଁ ଏତିକି ଟଙ୍କା ଦରମା ପାଏ ଏଗୁଡ଼ା ଏଠି ଆପଣ ଯାହା କହୁଥିଲେ ସିଗ୍ନେଚର ବି କାହାର ନାହିଁ ଯଦି ସିଗ୍ନେଚର ନାହିଁ ଏଇଟା ବି ସନ୍ଦେହକୁ ବଢ଼ଉଛି। ହଁ ହଁ ନିଶ୍ଚିତ କଥା ଜଣେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି କେଉଁ ପରିସ୍ଥିତିରେ ଆଉ କାହିଁକି ଏଭଳି ଗୋଟେ ହେଉଛି ତାମାନେ କିଛି ଗୋଟେ ବିବାଦ ହେଉଛି ଆଉ ବିବାଦକୁ ସମାଧାନ କରିବା ପାଇଁ ଯାଇକି ଏଭଳି ଗୋଟେ ଏଗ୍ରିମେଣ୍ଟଟେ ହେଉଛି ଏଟା ସ୍ପଷ୍ଟ ଭାବରେ ଅନୁମୟ କରିବାକୁ ପଡ଼ିବ। ସେ ଏଗ୍ରିମେଣ୍ଟ ସେ ଘରର ପାରିପାର୍ଶ୍ୱିକ ଅବସ୍ଥା ସୌମ୍ୟଙ୍କ ପତ୍ନୀଙ୍କର ବୟାନ ଏ ସବୁକୁ ଯଦି ଆପଣ ମିଶାଇକି ଦେଖିବେ ତ ସୌମ୍ୟଙ୍କ ପତ୍ନୀ ମିଛ କଥା କହୁଛନ୍ତି ତାଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠିକ୍ ନଥିଲା ସ୍ୱାମୀଙ୍କ ପତ୍ନୀ ଯେଉଁ କଥା କହୁଛନ୍ତି ଏଇ ଜାଗାରେ ଘଟଣା ଘଟିଛି ବୋଲିକି ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା କୁହାହେଉଛି। ତେଣୁକରି ଗୋଟେ ମିଛ କଥା ଯେଉଁ ଲୋକ କହୁଛି ତା ମୁହଁରୁ ସତଟା ବାହାର କରିବା ପାଇଁ ହେଲେ କେବଳ କଷ୍ଟୋଡିଆଲ ଇଣ୍ଟରୋଗେସନ ଦରକାର। ଏଇଟା ଗୋଟେ ମର୍ଡର ହେଇଥାଇପାରେ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ହେଇଥାଇପାରେ ହଁ ହଁ ହେଇଥାଇପାରେ ମୁଁ ସେ ତ ସେଥିପାଇଁ କହିଛି ଯେହେତୁ ବର୍ତ୍ତମାନ ସେ ଘରକୁ ଦେଖିଲା ପରେ ହୃଦବୋଧ ହେଉଛି ଯେ ସେଟା ଘଟଣାସ୍ଥଳ ନୁହେଁ ଆଉ କୌଣସି ଜାଗାରେ ଘଟଣା ଘଟା ହେଇଛି ଏବଂ ସେ ଜାଗାରେ ତାଙ୍କୁ ପକେଇକି ହୁଏତ ପାଣି ଢଳା ହେଇଛି। ଓକେ ଆଉ ଗୋଟେ ଜାଗାରେ ଘଟଣା ଘଟାଯାଇଛି ଏବଂ ତାଙ୍କ ଘରେ ଆଣିକି ଏଇଟା ରଖାଯାଇଛି ଇଏ ବଡ଼ କଥା ଯେଉଁ କଥା ସୁକ୍ତ ପାର୍ଥସାରଥୀ ନାୟକ କହୁଛନ୍ତି। ମାଉସୀ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ଆପଣଙ୍କ ଭାଷାରେ ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଛି ୟା ପଛରେ ମେନଲି କିଏ କିଏ ଅଛନ୍ତି? ଏମାନେ ସମସ୍ତେ ମିଳିମିଶି ମିଶିକି ହତ୍ୟା କରିଛନ୍ତି ୟାର କିଛି ଆକ୍ସନ ନାହିଁ ଆଉ ୟାର କିଛି ଆକ୍ସନ ନାହିଁ ଖାଲି ପ୍ୟାଣ୍ଟ ଗାଞ୍ଜିରେ ଗୁଡ଼ି ଦେଇକି ବାହାରି ଆସିଛି କ'ଣ ନାଇଁ ଇଏ ସ୍ୱାମୀ ସ୍ତ୍ରୀ ଇଏ ସ୍ୱାମୀ ସ୍ତ୍ରୀ ବାହା ହେଇଛି ଦେଖିଲା ବେଳକୁ ସମ୍ପର୍କ ନାହିଁ ଦି ଜଣଙ୍କର ଖାଲି ସେ ଆସିଥିଲା ୟା କତିରୁ ସେ ତଣ୍ଡେକି ସବୁ ନେବା ପାଇଁ ଛଅ ମାସ ହେଲା ସେଠି ଗଲାଣି ମୋ ପୁଅ ମୋତେ ଗୋଟେ ଟଙ୍କା ଦେଇନି କି ମୋତେ ପଚାରି ନାହିଁ ଆଉ ଇଏ ସବୁ ତା କତିରୁ ତା ଏଟିଏମ୍ କାର୍ଡ଼ ତାର ସବୁ ପାର୍ସଲ ସବୁ ଆସେ ଖାଲି ମଗାଯାଏ ସବୁ ଜିନିଷ ହଜାର ହଜାର ଟଙ୍କାର ଜିନିଷ ମଗାଯାଏ ଆମେ ସବୁ ଦେଖିନୁ କିନ୍ତୁ ସେ ଘର ଭିତରୁ କିଛି ବାହାର ନାହିଁ ଇଏ ମାଉସୀ ଯେଉଁ ଅଭିଯୋଗ ଆଣୁଛନ୍ତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମ୍ୟଙ୍କ ମା ଯୋଡ଼ି ହେଇଥିଲେ ଏବଂ ଆମ ସହିତ ଆଇନଜୀବୀ ବରିଷ୍ଠ ଆଇନଜୀବୀ ସୁକ୍ତ ପାର୍ଥସାରଥୀ ନାୟକ ଥିଲେ। ଯେଉଁ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଏ ଘଟଣା ପଛର ଷଡ଼ଯନ୍ତ୍ର କ'ଣ ଏବଂ ଡିଏଫ୍ଓଙ୍କ ଭୂମିକା ସନ୍ଦେହଗରରେ ସୁକ୍ତ ନାୟକ ପାର୍ଥସାରଥୀ ନାୟକ ଯେଉଁ କଥା କହୁଛନ୍ତି ଯେଉଁଭଳି ଭାବେ ଇଣ୍ଟରୋଗେଟ୍ କରିବା କଥା ପଚରାଉଚରା କରାଯିବା କଥା ସେ ପ୍ରୋସେସ୍ ହିଁ ଠିକ୍ ନାହିଁ। ଏବେ ବଡ଼ ପ୍ରଶ୍ନ ଯେ ପୁରା ରହସ୍ୟରୁ କେବେ ପର୍ଦ୍ଦା ହଟିବ କେବେ ପୁଲିସ ବାନ୍ଧିବ ଯିଏ ହେଉଛନ୍ତି ଏହି ଘଟଣାର କାର୍ପଟଦାର ଆଉ ଯେଉଁମାନେ କନ୍ସ୍ପିରେସି କରିକି ଏହି ଘଟଣାକୁ ଘଟେଇଛନ୍ତି।